जातु नहीं। मोर प्रिय भाई भौणी माने आम जीवन में अनेक दुख, अनेक कष्ट, अनेक जंत्रणा, अनेक समस्या आमे सबु कथा कही पारि न थाउ, सबु कथा व्याख्या करि न पारि न थाउ, सबु कथा समस्त को जणै पारि न थाउ। आम मन भितर अनेक अकुहा दुख कष्ट सब रही। आज प्रसंग होछि दुखरे बुड़ी जातु नहीं। आप देखिए पानी रे जंता पिंपुड़ी भासी जाउछि, से कौन करिवो, से चेष्टा करिवो केमिति कूलक आसीबा। जहां भी जाउथिबो से धरी पके आ से कूलक पळै आसे। मैं आपण मानकु कहि रखे आज प्रभु तांको वाक्य द्वारा आमान सहित कथा करते आमान प्रत्येक जीवन में अकुहा दुख कष्ट जंत्रणा गुड़े रही सब तो समस्त को कही हम सब कथा समस्त को कही हम ना कि मनर सब कथा मैं प्रभु को कही पारि। आज आपण मान कही रखे प्रभु तांको वाक्य द्वारा आम सहित कथा होगा चाहती आम जीवन में एते कष्ट अच्छे सब कथा समस्त को कही हम ना। भीतर चक कौन बोली कहउछंती गीत संहिता 5 पर्व तार 3 पद। हे सदाप्रभु, तुम्भे प्रातः काଳରେ मोहर ରବ ଶୁଣିବ। ମୁଁ ପ୍ରାତଃ କାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣ ପ୍ରାର୍ଥନା ସଜାଇବି ଓ ଜଗି ରହିବି। से कौन कहउछंती मु प्रातः काल रे तुम उद्देश्य रे अपना प्रार्थना सजाइबी अजगी। माने रातिटा तांकर भलरे कष्टरे जाउछि, प्रातः काल रे से प्रभु को पाखु आसुछन। प्रातः काल रे आपण अभ्यास करंतु प्रभु को पाखरे जीवा। प्रातः काल रे तुम उद्देश्य रे अपना प्रार्थना सजाइबी अजगी कहिबी। आपण देखिबे गीत संहिता 30 तर 5 କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। रखिथान्तु आम समस्त गोटे प्रातः काल रही। मोर भाई भौणी माने आम समस्त गोटे प्रातः काल प्रभु रखिछन्ति। प्रातः काल रही समस्त आउ रोदन रात्रि पाए प्रवास करि पारे, ताहांको अनुग्रह रे जीवन थाए। तेणु दुखरे आमे बुड़ी जीवा नहीं। प्रत्येक को कहवा चाहे वाक्य द्वारा उत्साहित करने चाहे प्रत्येक को मन में अनेक अनेक दुख रही। मुझे दिन मान जिते कहानी को साक्षात कर फोन कॉल आसूसी केवल दुखर कथा कह कष्टर कथा समस्या कष्ट। मोर प्रिय भाई भौणी माने आम प्रत्येक मन रखु आम जीवन में अनेक कष्ट रही किंतु से सबुर समाधान भी रही आ से सबुर समाधान प्रभु को पाखरे अच्छे। आपण देखिए गीत आउ थे कौन 88 गीत तार 13 रे गीत संहिता 88 तार 13 ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ କାକୁକ୍ତି କରିଅଛି ଓ ପ୍ରଭାତରେ ମୋ ପ୍ରାର୍ଥନା ତୁମ୍ଭ ନିକଟରେ ଉପସ୍ଥିତ ହେବ। से कौन कहते मात्र हे सदा प्रभु तुम निकट में काकुक्ति करी माने निजर मनर कथा समस्त को कही हम ना। से कहते हे सदा प्रभु तुम निकट में प्रभात मो प्रार्थना तुम निकट उपस्थित है। माने सत्य जमी दाऊद पर संतान एमाने अपेक्षा करते सकाल जे सकाल आसिले केमिति प्रथम प्रभु पाख पलैबे प्रभु को जाई जणैबे प्रभु
ମୋ ରାତିଟା ଏମିତି କଟିଲା ପ୍ରଭୁ, ମୋ ମନରେ ଏତେ କଷ୍ଟ ଅଛି ପ୍ରଭୁ, ମୋ ମନରେ ଏତେ ଦୁଃଖ ଅଛି ପ୍ରଭୁ, କାହାରିକୁ କହିବି ପ୍ରଭୁ। ଏଇଟା ସେମାନେ ବୋଧେ ଅପେକ୍ଷା କରୁଥିଲେ। ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତେବେ ଆମମାନଙ୍କ ଜୀବନରେ ଥିବା କଷ୍ଟ, ଦୁଃଖ, ନୈରାଶ୍ୟ, ଯନ୍ତ୍ରଣା, ଏଗୁଡାକ ପାଇଁ ଆମେ ବହୁତ ବିଚଳିତ ହେବା ନାହିଁ। ଆମେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ ଜଣେଇବା, ଅଛନ୍ତି ଜଣେ ଆମର ମନର କଥା ବୁଝିବା। ଯଦି ଆପଣ ବିଳାପ ଦେଖିବେ, ବିଳାପ ପୁସ୍ତକ ତାର 3 ପର୍ବ 22-23, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେ ସବୁ ପ୍ରତି ପ୍ରଭାତରେ ନୂତନ, ତୁମ୍ଭର ବିଶ୍ୱସ୍ତତା ମହତ। କଣ ଲେଖାଯାଉଛି? ଏତେ ସ୍ପଷ୍ଟ ଭାବରେ ସେ କହୁଛନ୍ତି ସଦାପ୍ରଭୁଙ୍କର ବିବିଧ ଦୟା ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦୁଃଖରେ ବୁଡି ବୁଡି ଯାଉଛୁ, ଆମେ ଦୟା ଦେଖୁଛୁ। ଆମେ ସେ ଗୀତ ବେଳେ ବେଳେ ଗାଉ, ପ୍ରତି ପ୍ରାତେ ତାଙ୍କ ଦୟା ଚିର ନୂତନ। ପ୍ରତି ପ୍ରଭାତରେ ନୂଆ ଦୟା ସହିତ ସେ ଆମକୁ ଭିଜିଟ କରନ୍ତି। ତେଣୁ ବାଇବଲ କଣ କହୁଛି? ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଆଜିର କଷ୍ଟକୁ ମୁଣ୍ଡେଇକି ଆପଣ ଆସନ୍ତା କାଲିକି ଯାଆନ୍ତୁ ନାହିଁ। ଆମେ କଣ କରୁଛୁ? ପ୍ରତିଦିନ ଆମର ଦୁଃଖ କଷ୍ଟକୁ ମୁଣ୍ଡ ଭର୍ତ୍ତି କରିକି ଆଗକୁ ବଢିଥାଉ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ। କଣ ଲେଖାଯାଉଛି? ଯେ ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହେଉନାହୁଁ, ତାହାଙ୍କ କରୁଣା ଶେଷ ହୁଏ ନାହିଁ। ସେ ସବୁ ପ୍ରତି ପ୍ରଭାତରେ ନୂତନ, ତୁମର ବିଶ୍ୱସ୍ତତା ମହତ। ମୋର ପ୍ରାଣ କୁହେ ସଦାପ୍ରଭୁ ମୋର ବାଣ୍ଟ ସ୍ୱରୂପ, ଏଥିପାଇଁ ମୁଁ ତାହାଙ୍କ ଠାରେ ଭରସା ରଖିବି। ତାପରେ 25ରେ ଦେଖାଯାଉଛି, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଦୁଃଖରେ ବୁଡି ଯାଆନ୍ତୁ ନାହିଁ। ଆମେ ଅନେକ ଥର ଆମର ଦୁଃଖକୁ ନେଇ ଆମେ ବହୁତ ଭାଙ୍ଗି ପଡୁ, ନିରାଶରେ ଭାଙ୍ଗି ପଡୁ। କିଛି ଲୋକଙ୍କୁ ଦେଖିବେ, କଥା କହିବା ଆରମ୍ଭ କଲେ ହିଁ କାନ୍ଦିବା ଆରମ୍ଭ କରିଦିଅନ୍ତି। ଦୁଃଖ କେତେ ଥାଏ, ଆମେ ଦୁଃଖରେ ବୁଡିବା ନାହିଁ। ଆମର ପ୍ରଭୁ ଅଛନ୍ତି ଆମକୁ ସାହାଯ୍ୟ କରିବା। ତାଙ୍କର ଦୟା ଆମ ପ୍ରତି ଅଛି, ପ୍ରତି ପ୍ରଭାତରେ ଦୟା ଅଛି। ଆଉ ଅନ୍ୟମାନେ ହୁଏତ ଆପଣଙ୍କୁ ପାଶୋରି ଯାଇପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ପାଶୋରିବେ ନାହିଁ। ପ୍ରଭୁ ଆପଣଙ୍କୁ ଭୁଲିଯିବେ ନାହିଁ, ଭୁଲିଯିବେ। ଆପଣ ଯଦି ଦେଖିବେ ଗୀତ ସଂହିତା 136 ଗୀତଟି କାଢନ୍ତୁ। 136ରେ ଆପଣ ଦେଖିବେ ପ୍ରଥମ ପଦଟି ପଢନ୍ତୁ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଏଠି ଆପଣ ପ୍ରାୟ 26 ଥର ଦେଖିବେ। এই ଗୀତରେ ପ୍ରାୟ 26 ଥର ଲେଖାଯାଉଛି କଣ ବୋଲିକି? ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଆପଣ 23 ପଦଟି ପଢନ୍ତୁ। ଆମ୍ଭମାନଙ୍କ ହୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। କଣ ଲେଖାଯାଉଛି? ଆପଣଙ୍କର ମୋର ହୀନାବସ୍ଥାରେ, ଯେତେବେଳେ ଲୋକମାନେ ଆମମାନଙ୍କୁ ହୀନ କରୁଥିଲେ, ଆମମାନଙ୍କୁ ଉପେକ୍ଷା କରୁଥିଲେ, ଆମମାନଙ୍କୁ ଅପମାନ କରୁଥିଲେ, ସେଇ ସମୟରେ ତାହାଙ୍କର ଦୟା ଆମ ସହିତ ଥିଲା। ଲୋକମାନେ କେତେ ପ୍ରକାର କଥା କହିଛନ୍ତି, କେତେ ତର୍ଜମା କରିଛନ୍ତି, କେତେ ଇଆଡୁ ସିଆଡୁ କହିଛନ୍ତି। ପ୍ରଭୁ କହିଥିବେ, ଝିଅରେ
ତୋ ପ୍ରତି ମୋର ଦୟା ଅଛି। ପୁଅରେ ତୋ ପ୍ରତି ମୋର ଦୟା ଅଛି। ତତେ ସମସ୍ତେ ବୁଝିପାରିବେ ନାହିଁ, ମୁଁ ବୁଝୁଛି ତତେ। ଭାଇ ଭଉଣୀ ମାନେ, ଆପଣ ସମସ୍ତଙ୍କୁ ବୁଝାଇ ପାରିବେ ନାହିଁ, ସମସ୍ତେ ଆପଣଙ୍କୁ ବୁଝିପାରିବେ ନାହିଁ। ପ୍ରଭୁ କୁହନ୍ତି ମୁଁ ତତେ ବୁଝିଛି, ପୁଅରେ ମୁଁ ତତେ ବୁଝିଛି, ଝିଅରେ ମୁଁ ତତେ ବୁଝିଛି। ଆମମାନଙ୍କୁ ହୀନାବସ୍ଥାରେ ଆମ ମାନଙ୍କୁ ସ୍ମରଣ କଲେ ମନେ ରଖିଥାନ୍ତୁ, ହୀନାବସ୍ଥାରେ ଆପଣଙ୍କୁ ମତେ ହୁଏତ ମନେ କରିବା ଲୋକ ବହୁତ ରେୟାର ଥିବେ, ବହୁତ ରେୟାର ଥିବେ। ଆଉ ଯୋଉମାନେ ମନେ ବି କରିଥିବେ, କେବେ ନା କେବେ କହିବେ ତୁ ମନେ ରଖେ, ତତେ କେହି ପଚାରୁ ନଥିଲେ, ତୋ ଘରକୁ କେହି ଆସୁନଥିଲେ, ତତେ କେହି ଅନାଉ ନଥିଲେ, ସେଇ ସମୟରେ ମୁଁ ଆସିଥିଲି ମନେ ଅଛି। କିନ୍ତୁ ପ୍ରଭୁ କେବେ ବି କୁହନ୍ତି ନାହିଁ, ସେ ଆମ ପ୍ରତି ଦୟା କରିକି ଆମକୁ କେବେ ବି ଆମକୁ ଚେତାଇ ଦିଅନ୍ତି, ଏତେଇ ଦିଅନ୍ତି ନାହିଁ, କୁହନ୍ତି ନାହିଁ ଯେ ମନେ ପକା ତୋର ହେତୁରେ ଆସୁଛି ନା ନାହିଁ। ଏମିତିକା ପ୍ରଭୁ ଥାଉ ଥାଉ ଦୁଃଖରେ କାହିଁକି ବୁଡିଯିବେ। ଆପଣଙ୍କ ଷ୍ଟ୍ରଗଲିଂ ଲୋକ ଦେଖିବାକୁ ଆସିବେନି। ଆପଣ ବର୍ଷ ସାରା କେମିତି ଦିନ କାଟିଲେ ଲୋକଙ୍କୁ ଜଣା ନାହିଁ, କିନ୍ତୁ କେକ୍ କାଟିଲା ବେଳେ ସମସ୍ତେ ଆସି କୁହନ୍ତି ହ୍ୟାପି ବାର୍ଥଡେ ଟୁ, ହ୍ୟାପି ବାର୍ଥଡେ। ଏ ବର୍ଷ ସାରା କଷ୍ଟ ଦିନ ଆମେ ଜାଣିଛୁ, କେକ୍ କାହାକୁ ଦରକାର ନାହିଁ, ସମସ୍ତଙ୍କୁ ଦରକାର। କିନ୍ତୁ ସେ ବର୍ଷ ସାରା ସ୍ୱାମୀ ସ୍ତ୍ରୀ କେତେ କଷ୍ଟ, କେତେ ଦୁଃଖ, କେତେ ହଇରାଣ। ମୁଁ ଥରେ ଯାଇଥିଲି, ଗୋଟେ ମାଙ୍କର ବାର୍ଥଡେ ସେଲିବ୍ରେଟ ହଉଥିଲା, 85 years। ସେଇଦିନ ସେ ବୁଢୀଟାକୁ ଏତେ ସଜେଇ ଦେଇ ବସେଇଛନ୍ତି, ମୁଁ ବି ତାଙ୍କ ତ ବସିଥିଲି। ସେ ୟାର ସାର୍ ଅନଉଥାନ୍ତି, ଦେଖୁଥାନ୍ତି। ପଚାରିଲି କଣ ହେଲା ମା? ଏମାନେ ସବୁ ଆଜି ଆସୁଛନ୍ତି, ଏମାନେ ସବୁ ବର୍ଷ ସାରା ମୁଁ ଏକା ରୁହେ, ଏଇ କଲ ବି କରନ୍ତି ନାହିଁ, ଆଜି ସବୁ ସେଲଫି ଉଠେଇବା ପାଇଁ ମୋ ପାଖରେ ବସିବା ପାଇଁ କେତେ ଆସୁଛନ୍ତି। ମତେ ସବୁ କହୁଛନ୍ତି ମୋ ମା, ସେ କହୁଛି ମୋ ମା, ସେ କହୁଛି ମୋ ମା। 5ଟା ଝିଅ ସେ ମାଙ୍କର, 3 ଜଣ ସେଇ ସହରରେ ରୁହନ୍ତି, ଆସନ୍ତି। ମାନେ ଆମ ଭାଗର ଦୁଃଖ କଷ୍ଟ ଆମକୁ ଉଠାଇବା ପାଇଁ ପଡିବ, କିନ୍ତୁ ଆପଣ ବୁଡି ଯାଆନ୍ତୁ ନାହିଁ, କାରଣ ପ୍ରତି ପ୍ରଭାତରେ ତାଙ୍କର ଦୟା ଅଛି। ରୋଗରେ, କଷ୍ଟରେ, ସମସ୍ୟାରେ, ଦୁଃଖରେ ଦୟା ଅଛି, ଦୟା ଅଛି ପ୍ରତି ପ୍ରଭାତରେ। ଆଉ ସେ ଦୟା ନୂଆ ଦୟା, ସେ ପୁରୁଣା ଭଦ୍ରକା ଦୟାରେ ଆସିବେ ଦେଶ। ମୋ ପାଖରେ ଏତିକି ଏକା ଦୟା ଥିଲା, ସରିଗଲା ନାହିଁ। ପ୍ରତି ପ୍ରଭାତରେ, କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, ଅନନ୍ତ କାଳ ସ୍ଥାୟୀ। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁଙ୍କ ନାମର ସ୍ତୁତି, ସେ ଆମର ଯତ୍ନ ନେବା ପରମେଶ୍ୱର ଅଛନ୍ତି। ଯଦି ଆପଣ ଦେଖିବେ ଗୀତ ସଂହିତା 85 ତାର 10 ପଦ, ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇଅଛନ୍ତି, ଧର୍ମ ଓ ଶାନ୍ତି ପରସ୍ପର ଚୁମ୍ବନ କରିଅଛନ୍ତି। କଣ ଲେଖା ଅଛି? ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇଅଛନ୍ତି। କଣ ଲେଖା ଅଛି? ଦୟା ଆଉ ସତ୍ୟତା, ଦୟା ଆଉ ସତ୍ୟତା ମିଶିକି, ଏଇଟା ପୁରାତନ ନିୟମରେ ଆମେ ଦେଖୁଛୁ। ଆମ ପାଇଁ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ସତ୍ୟତା ରହିଛି। ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଦେଖିବେ ଜହନ ତାର 1ମ ଅଧ୍ୟାୟ 17 ପଦ, ଜହନ 1:17। କାରଣ ବ୍ୟବସ୍ଥା ମୂଷାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। କେତେ ସୁନ୍ଦର ଲେଖା ଦେଖନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ପଦ ଗୁଡାକ ପଢିବା ସମୟରେ ଆମେ କାହିଁକି ନିରାଶ ହେବା? ଲେଖାଯାଉଛି ପୁରାତନ ନିୟମରେ କଣ ଲେଖାଯାଉଛି? ପୁରାତନ ନିୟମରେ ଆମେ ଦେଖିଲୁ ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇ ଅଛନ୍ତି। ଏଇଠି ଆମେ ଦେଖୁଛୁ ଅନୁଗ୍ରହ ଆଉ ସତ୍ୟତା, ଏଠି ଦୟା ଆଉ ସତ୍ୟତା, ଏଠି ଅନୁଗ୍ରହ ଆଉ
ସତ୍ୟତା ମାନେ ନୂତନ ନିୟମ ଲୋକ ପ୍ରତି କଣ ଅନୁଗ୍ରହ ଆଉ ସତ୍ୟତା, ଦୟା ଆଉ ସତ୍ୟତା, ଅନୁଗ୍ରହ ଆଉ ସତ୍ୟ ଆଉ ତାଙ୍କର ଅନୁଗ୍ରହ ରହିଛି। ଆମେ ଖାଲି ମନେ ରଖିବା ଦରକାର ତାଙ୍କର ଦୟା ସରେ ନାହିଁ, ସେ ଦୟାମୟ ପରମେଶ୍ୱର। ତେଣୁ ଆମେ ଏତେ ବିଚଳିତ ହେବାର ଆବଶ୍ୟକ ନାହିଁ, ଦୁଃଖରେ ବୁଡି ଯାଆନ୍ତୁ ନାହିଁ, ବୁଡି ଯାଆନ୍ତୁ ନାହିଁ। ଆପଣ ଦେଖିବେ ପହଁରା କେମିତି ଶିଖୁ ଆମେ, ଆପଣ ଏବେ ପହଁରିବା ଶିଖିଗଲେଣି ଦୁଃଖରେ, କଷ୍ଟରେ ଆପଣ ସେଠୁ ବାହାରିବା ଶିଖିଗଲେଣି। ଏବେ କାଲିକି କେମିତି ପ୍ରୋବ୍ଲେମ ହେଲେ ମଧ୍ୟ, ମୁଁ ଯାଇଥିଲି ଜଣେ ଭଉଣୀଙ୍କ ଘରେ, ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି, ଗୋଟିଏ ପୁଅ ଗୋଟିଏ ଝିଅ, ସାନ ସାନ ଅଛନ୍ତି, ଛୋଟ ଛୋଟ ଅଛନ୍ତି। ସେ ଭଉଣୀ କେବେ ବି ମାର୍କେଟ ଯାଇନାହାନ୍ତି, କେବେ ବି ଦୋକାନ ବଜାର ଯାଇନାହାନ୍ତି, କେବେ ବି ଏକୁଟିଆ ଯାଇନାହାନ୍ତି। ସେ ମତେ କହୁଥିଲେ ଭାଇ ଦୋକାନ ଯିବା ଶିଖିଗଲିଣି ଭାଇ, ପିଲାଙ୍କୁ ସ୍କୁଲ ନେଇକି ଯାଉଛି ଭାଇ। ସେ କାନ୍ଦୁଥାନ୍ତି କିନ୍ତୁ କହୁଥାନ୍ତି ମୁଁ ଶିଖିଗଲି, ମୁଁ ଇଲେକ୍ଟ୍ରିକ ବିଲ୍ ବାନ୍ଧିବା ପାଇଁ ଯାଉଛି, ପାଣି ବିଲ୍ ବାନ୍ଧିବା ପାଇଁ ଯାଉଛି, ବ୍ୟାଙ୍କ କୁ ଯାଉଛି, ସଉଦା ଦୋକାନକୁ ଯାଉଛି ଭାଇ। ମାନେ ଭାବି ଦେଖନ୍ତୁ ପରିସ୍ଥିତି ମଣିଷକୁ ଶିଖାଏ। ଆପଣ ଯୋଉମାନଙ୍କୁ ସାମ୍ନା କରିନଥିବେ ସେମାନଙ୍କୁ ଆପଣ ସାମ୍ନା କରିବେ। ଆପଣ ଦୁଃଖ ସମୟରେ ଲୋକମାନଙ୍କ ଅସଲ ରୂପକୁ ଦେଖିବେ। ଆମର କଥାରେ କଣ ଅଛି, ନଈ ପଡିଥିବ ଯେତେବେଳେ ହାତ ଧରି ଉଠାଇବ ସେତେବେଳେ ନାହିଁ, ବିଧାଟିଏ ମାରିବ ସେତେବେଳେ। ଆପଣ ସେଇ ବିଧା ବି ଖାଇଛନ୍ତି। ଆପଣଙ୍କ କଷ୍ଟ ସମୟରେ ଲୋକ ଆପଣଙ୍କୁ ସାନ୍ତ୍ୱନା ଦେଇନାହାନ୍ତି କିନ୍ତୁ ଆପଣଙ୍କୁ ଆହୁରି କହିଛନ୍ତି। ବେଳେବେଳେ ଆପଣଙ୍କ ଘରକୁ ଆସିବେ, ଯଦି କିଏ ଅସୁସ୍ଥ ଥିବେ କଣ ବୋଲି କହିବେ, କହିପରା ତାଙ୍କେ ବି ଏମିତି ଏକା ଚାଲିଗଲେ, ତାଙ୍କ ସ୍ୱାମୀ ବି ଏମିତି ଚାଲିଗଲେ, ତାଙ୍କର ବାପା ବି ଏମିତି ଚାଲିଗଲେ, ସେ ମାଉସୀ ବି ଏମିତି ଚାଲିଗଲେ, ଇନଡାଇରେକ୍ଟଲି କହୁଛନ୍ତି ଇଏ ବି ଚାଲିଯିବେ ବୋଲି। ଆମେ ଚାଲିଯିବା କି କିଏ ଚାଲିଯିବେ କାହାକୁ ଜଣା। ପ୍ରଭୁ ଅଛନ୍ତି, ପ୍ରତି ସମୟରେ ପ୍ରାର୍ଥନାରେ ରୁହନ୍ତୁ, ତାଙ୍କ ଦୟାକୁ ଅପେକ୍ଷା କରନ୍ତୁ, ତାଙ୍କର ଅନୁଗ୍ରହକୁ ଅପେକ୍ଷା କରନ୍ତୁ, ଦୁଃଖରେ ବୁଡି ଯାଆନ୍ତୁ। ଆପଣଙ୍କୁ ଦୁଃଖିତ କରିବା ଲୋକ ବହୁତ ମିଳିବେ କିନ୍ତୁ ଆପଣଙ୍କୁ ସାନ୍ତ୍ୱନା ଦେବା ଲୋକ, ଆପଣଙ୍କୁ ଖୁସି କରାଇବା ଲୋକ କେତେ ମିଳିବେ, କୋଉଠି ମିଳିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ ଆଜିକାଲି ମ୍ୟାନୁଫ୍ୟାକ୍ଚରିଂ ଟା କମିଗଲାଣି। ଏବେ ଦେଖନ୍ତୁ ଅହମଦାବାଦରେ ପ୍ଲେନ କ୍ରାସ ହେଲା, ଉଡ୍ଡୟନ ମନ୍ତ୍ରୀ ଗଲେ ଫଟୋ ଉଠାଇ ପଳେଇ ଆସିଲେ, ରେଡ୍ଡି ବାବୁ ରେଡ୍ଡି ହେଇକରି ଗଲେ, ସେ ଫଟୋ ଉଠାଇ ପଳେଇ ଆସିଲେ, ଲାଷ୍ଟକୁ ଆମର ଆଜ୍ଞା କାହିଁକି ଥିବେ, ସେ ବି ଯାଇ ଫଟୋ ଉଠେଇଲେ। ଏବେ କୁଆଡେ ଯାଇଛନ୍ତି କେଜାଣି ଫଟୋ ଉଠେଇବା ପାଇଁ, ଦେଶରେ ଏକା ନାହାନ୍ତି, ଦେଶ ଦୁଃଖରେ ପଡି ଯାଇଛି। ଆମର ମହାମାନବ ଫଟୋ ଉଠାଇବାକୁ ଯାଇଛନ୍ତି, ଯାଇଥାନ୍ତେ କିନ୍ତୁ ଘରକୁ, ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ଘରକୁ ଯାଇଥାନ୍ତେ, ଟିକେ ସାନ୍ତ୍ୱନା ଦେଇଥାନ୍ତେ। ହେଲେ ଏତେ ମନ୍ତ୍ରୀ ଅଛନ୍ତି, ଭାଗ ହେଇଗଲେ ସବୁ ଘରକୁ କିଏ କିଏ ଯାଇଥାନ୍ତେ, କହିଥାନ୍ତେ। ମୋର ପ୍ରିୟ ଭାଇ ଭଉଣୀ ମାନେ ଦୁଃଖ ସମୟରେ କେହି ଦେଖା ଯାଆନ୍ତିନି। ବାପ କହିବାକୁ, ଲୋକମାନଙ୍କ ଘରେ ଯଦି କେହି ଚାଲି ଯାଆନ୍ତି, ସେଇ 3 ଦିନ ଆସିଯାଆନ୍ତି କେତେ ଲୋକ, 1000 ଲୋକ, ଚତୁର୍ଥ ଦିନରେ କେତେ ଲୋକ ଆସନ୍ତି, ପଞ୍ଚମ ଦିନରେ କେତେ ଲୋକ ଆସନ୍ତି, ଦଶମ ଦିନ ଆସନ୍ତି ନାହିଁ ଆଉ। ଲୋକମାନେ ଆପଣଙ୍କୁ ଆପଣଙ୍କ ଦୁଃଖରେ ଛାଡିକି ଚାଲିଯାଆନ୍ତି କିନ୍ତୁ ସେଇ ସମୟରେ ଜଣେ ଅଛନ୍ତି ଆପଣଙ୍କ ସହିତ ରହିଥିବେ। ତେଣୁ ଦୁଃଖରେ ଆପଣ ବୁଡି ଯାଆନ୍ତୁ ନାହିଁ, ତାଙ୍କର ଦୟା ଆପଣଙ୍କ ପ୍ରତି ଅଛି, ତାଙ୍କର ଅନୁଗ୍ରହ ଆପଣଙ୍କ ପ୍ରତି ଅଛି, ଆପଣ କାହିଁକି ବିଚଳିତ ହଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କର। କାରଣ ପ୍ରତି ପ୍ରଭାତରେ ପ୍ରଭୁଙ୍କର ଧାର୍ମିକତାକୁ
ପ୍ରତି ପ୍ରଭାତରେ ତାଙ୍କର ଅନୁଗ୍ରହକୁ ଆପଣ ଦେଖିବେ। ସେ ଜଣେ ଧାର୍ମିକ ପରମେଶ୍ୱର ଅଛନ୍ତି। ସେ ଆପଣଙ୍କୁ ସାହାଯ୍ୟ କରିବେ, ସେ ଆପଣଙ୍କୁ ପରିଦର୍ଶନ କରିବେ, ସେ ଆପଣଙ୍କୁ ବୁଲି କରି ଯିବେ, ସେ ଆପଣଙ୍କୁ ଦେଖା କରିବା ପାଇଁ ଆସିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ, ଆପଣ ତ ଦେଖିବେ ଗୀତ ସହିତ 8 ପର୍ବ ତାର 4 ପଦ। ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗୀ ହେଉଅଛ, ଓ ମନୁଷ୍ୟର ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ। କଣ ଲେଖା ହେଇଛି? ମନୁଷ୍ୟ କିଏ ଯେ ତେବେ ତାହା ବିଷୟରେ ମନୋଯୋଗୀ। ମନୁଷ୍ୟ ବିଷୟରେ ମନୋଯୋଗୀ ପରମେଶ୍ୱର ହୁଅନ୍ତି। ଆପଣଙ୍କ ପାଇଁ ମନୋଯୋଗୀ ପ୍ରଭୁ ହୁଅନ୍ତି, ତାର ତତ୍ତ୍ୱାବଧାନ କରନ୍ତି, ଆପଣଙ୍କ ତତ୍ତ୍ୱାବଧାନ କରିବେ। ମୋର ପ୍ରିୟ ଭଉଣୀ ମାନେ, ଭାଇ ମାନେ, ଆପଣ ମାନ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କର ତତ୍ତ୍ୱ ନେବେ, ପରମେଶ୍ୱର ଆପଣଙ୍କ ଯତ୍ନ ନେବେ। ତେଣୁ ଆପଣ ଦୁଃଖରେ ବୁଡି ଯାଆନ୍ତୁନି। ଆପଣଙ୍କ କଷ୍ଟ ଦୂର ହେଇନାହିଁ, ଖ୍ରୀଷ୍ଟ ପାଖକୁ ଆସି ଯାଇଛନ୍ତି। ଯନ୍ତ୍ରଣା ସମୟରେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, କଷ୍ଟ ସବୁବେଳେ ହୁଏ, କଷ୍ଟରେ ନଷ୍ଟ ନ ହୁଏ, କଷ୍ଟରେ ନଷ୍ଟ ହୁଏ। ପ୍ରାର୍ଥନା କରିବା, ପ୍ରଭୁ ମୁଁ ଯେପରି ଦୁଃଖରେ ବୁଡି, ଆମେ ସମସ୍ତେ ଅଛୁ ସେଇ ଲାଇନରେ ଏକା ଅଛୁ, ସେଇ ଦୁଃଖରେ ଅଛୁ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା ହଉଛନ୍ତି। ମନୁଷ୍ୟ ତ ସେ କଣ କରନ୍ତି? ତା ପାଇଁ ମନୋଯୋଗୀ ହୁଅନ୍ତି। ମନୁଷ୍ୟ ପାଇଁ କଣ କରନ୍ତି? ସେ ମନୁଷ୍ୟର ତତ୍ତ୍ୱ ନିଅନ୍ତି। ସେ ଆପଣଙ୍କର ବି ତତ୍ତ୍ୱାବଧାନ କରିବେ, ଆପଣଙ୍କ ବି ଯତ୍ନ ନେବା ପରମେଶ୍ୱର ସେ। ଆପଣ ଦେଖିବେ 144 ଗୀତ ତାର 3 ପଦ, 144 ର 3। ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମ୍ଭେ ତାହାର ପରିଚୟ ନିଅ, ମନୁଷ୍ୟ ସନ୍ତାନ ଅବା କିଏ ଯେ ତୁମ୍ଭେ ତାହାକୁ ଗଣ୍ୟ କର। ପୁଣି ତାଙ୍କର ମନେ ପଡିଗଲା 144 ଗୀତରେ, ଆଉ ଥରେ କହୁଛନ୍ତି, ସଦା ପ୍ରଭୁ ମନୁଷ୍ୟ କିଏ? ଆଉ ତ ନିଜ ବିଷୟରେ ଭାବିଥିବେ, ମୁଁ କିଏ ଯେ ପ୍ରଭୁ ମୋର ଯତ୍ନ ନେଉଛନ୍ତି, କିଏ ଯେ ପ୍ରଭୁ ମତେ ମନେ ପକାଉଛନ୍ତି, ମୁଁ କିଏ? ଆପଣଙ୍କ ପରିବାର ଲୋକ ବି ଆପଣଙ୍କୁ ଗଣୁନାହାନ୍ତି, ଗାଁ ଲୋକ ବି ଗଣୁନାହାନ୍ତି, ବେଳେ ବେଳେ ଆମ ଘର ଲୋକ ବି ଆମକୁ ଅନେଇକି ଭଲ ଦେଖନ୍ତି ନାହିଁ, କିନ୍ତୁ ପରମେଶ୍ୱର ଆମର ତତ୍ତ୍ୱ ନିଅନ୍ତି, ଆମର ଯତ୍ନ ନିଅନ୍ତି। ଆପଣ ଆଜି ଶାଗ ଖାଉଛନ୍ତି, ପ୍ରଭୁ ଜାଣିଛନ୍ତି, ପଖାଳ ଖାଉଛନ୍ତି, ପ୍ରଭୁ ଜାଣିଛନ୍ତି, ରାତିରେ କଷ୍ଟ କଳେ କଟେଇଛନ୍ତି, ପ୍ରଭୁ ଜାଣିଛନ୍ତି, ଆପଣଙ୍କୁ ଲୋକମାନେ କନ୍ଦେଇକି ଯାଇଛନ୍ତି, ସେଇଟା ବି ପ୍ରଭୁ ଜାଣିଛନ୍ତି। ଆପଣ କେତେ କଷ୍ଟ ଅନୁଭବ କରନ୍ତି, ପ୍ରଭୁ ଜାଣିଛନ୍ତି। ଦୁଃଖରେ ବୁଡି ଯାଆନ୍ତୁ ନାହିଁ। ସେ କଣ କରନ୍ତି? ଆମର ତତ୍ତ୍ୱ ଲେଖା ଅଛି କଣ? ସଦାପ୍ରଭୁ ମନୁଷ୍ୟ କିଏ ଯେ ତୁମେ ତାହାର ପରିଚୟ ନିଅ, ମନୁଷ୍ୟ ସନ୍ତାନ ବା କିଏ ଯେ ତୁମ ତାହାକୁ ଗଣ୍ୟ କର। ମାନେ ଆମେ କୋଉ କାଉଣ୍ଟରେ, ଆମେ କୋଉ ଗଣତିରେ, କିନ୍ତୁ ପରମେଶ୍ୱର ଆମର ଯତ୍ନ ନିଅନ୍ତି। କହିବା ପାଇଁ ଚାହେଁ, ଦୟାକରି ଦୁଃଖରେ ବୁଡି ଯାଆନ୍ତୁ ନାହିଁ, ବୁଡି ଯାଆନ୍ତୁ। ଆମେ ସେ ଗୀତ ଗାଉ ବେଳେ ବେଳେ, ଦୁଃଖ ଯେବେ ଆସେ ମନେ ଯିବି ତୁମ ସନ୍ନିଧାନେ, ତୁମେ ଯଦି ସାନ୍ତ୍ୱନା ମୋ ଛড়িবনি অশ্রুধারা এ জীবন সারা, প্রভু তুমি রুহ সাথে সাথে এ জীবন সারা, প্রভু তুমি রুহ সাথে সাথে এ জীবন সারা। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଉ ଆଗକୁ ଅଛି ବହୁ ଦୂର ପଥ ମୋର,
ଆମେ ମାଇଲ ଖୁଣ୍ଟରେ ବସି କାନ୍ଦିବାନି, ମାଇଲ ଖୁଣ୍ଟରେ ବସି କାନ୍ଦିବାନି, ବହୁତ ବାଟ ଆମକୁ ଯିବାର ଅଛି। ଆପଣ ଏକୁଟିଆ ନୁହନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ମୋର ପ୍ରିୟ ଭଉଣୀ, ମୁଁ ତୁମକୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ, ପ୍ରିୟ ମା, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କ ସହିତ ଚାଲିବେ। ପ୍ରତିଦିନର ଯାତ୍ରାରେ ସେ ଆପଣଙ୍କ ସାଙ୍ଗରେ ଥିବେ। ଦୁଃଖରେ ଆପଣ ବୁଡି ଯାଆନ୍ତୁ ନାହିଁ, ଆପଣ ବୁଡି ଯାଆନ୍ତୁ ନାହିଁ, ପ୍ରଭୁ ଆପଣଙ୍କର ଯତ୍ନ ନେବେ। ଆଇବ କଣ ବୋଲି କହୁଛନ୍ତି? ଆଇବ 7 ପର୍ବ, ତାର 17 ଆଉ 18 ପଦ। ଆଇବ 7 ପର୍ବ, 17 ଆଉ 18 ପଦ। ମନୁଷ୍ୟ କିଏ ଯେ ତୁମ୍ଭେ ତାହାକୁ ମହାନ ଜ୍ଞାନ କରିବ ଓ ତାହା ପ୍ରତି ଆପଣା ହୃଦୟ ରଖିବ, ଆଉ ପ୍ରତି ପ୍ରଭାତରେ ତାହାର ତତ୍ତ୍ୱ ନେବ ଓ ପ୍ରତି ନିମିଷରେ ତାହାର ପରୀକ୍ଷା କରିବ। କଣ ଲେଖାଯାଉଛି? ମନୁଷ୍ୟ କିଏ? କାରଣ ଆଇବଙ୍କର ଦୁଃଖ କହିଲେ ନ ସରେ। ଆପଣ ଟିକେ 4 ପଦ 5 ପଦ ପଢି ଦିଅନ୍ତୁ। 4 ପଦ 5 ପଦ। ମୁଁ ଶୟନ କାଳରେ କହେ, କେବେ ମୁଁ ଉଠିବି? ମାତ୍ର ରାତ୍ରି ଦୀର୍ଘ ହୁଏ, ଆଉ ମୁଁ ପ୍ରଭାତ ପର୍ଯ୍ୟନ୍ତ ନିରନ୍ତର ଛଟପଟ ହେଉଥାଏ। ମୋର ମାଂସ କୀଟ ଓ ଧୂଳିଟେଳା ପରିହିତ, ମୋର ଚର୍ମ ମିଶିଯାଏ ଓ ପୁନର୍ବାର ଫାଟିଯାଏ। ଏଠି କଣ ଲେଖାଯାଉଛି? ଶୟନ କାଳରେ କୁହେ, କେବେ ମୁଁ ଉଠିବି? ପ୍ରଭୁ ସକାଳ କେବେ ହେବ? ପ୍ରଭୁ ମୁଁ କେତେବେଳେ ଉଠିବି? ରାତି ସାରା ଛଟପଟ ଛଟପଟ ହଉଛି ରାତି ସାରା। ସେ ସକାଳ, କାରଣ ଯୋଉମାନେ କଷ୍ଟ ଦେଇ ଯିବେ, ରାତିରେ ବହୁତ କଷ୍ଟ ହୁଏ। ତାକୁ ପାଣି ମାଗିଲେ ଦେବା ପାଇଁ ନଥାନ୍ତି, ପାଖରେ କେହି ନଥାନ୍ତି। କଷ୍ଟ ଯେ କଷ୍ଟ, ସେ କହୁଛନ୍ତି ମନୁଷ୍ୟ କିଏ ଯେ ତୁମେ ତାକୁ ମହାନ ଜ୍ଞାନ କରିଅଛ ଓ ତାହାକୁ ଆପଣା ହୃଦୟରେ ରଖିଅଛ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି। ଆଉ ଯୋଉମାନେ କଷ୍ଟ ଦେଇ ଯାଉଛ, ମନେ ରଖିଥାଅ, ଆପଣ ତାଙ୍କ ହୃଦୟରେ ରଖି ନାହାନ୍ତି, ସେ ବି ଆପଣଙ୍କ ହୃଦୟରେ ରଖିଛନ୍ତି। ସେ ଆପଣଙ୍କୁ ହୃଦୟରେ ରଖିଛନ୍ତି, ଆଉ ପ୍ରତି ପ୍ରଭାତରେ ତତ୍ତ୍ୱ ନିଅନ୍ତି। ତେଣୁ ଆପଣ ଦୁଃଖରେ ବୁଡି ଯାଆନ୍ତି ନା। ଆମକୁ ବହୁତ ବାଟ ଚାଲିବାର ଅଛି, ବହୁତ ବାଟ ଆଗେଇବାର ଅଛି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ୟେସ୍ ଲର୍ଡ, ୟେସ୍ ଲର୍ଡ। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର, ଦୂର পথে গেলে তুমি যদি জ্যোতি মোর, তুমি যদি জ্যোতি মোর, এবি নাহি দিগোরা, ମୋ ଜୀବନ ସାରା ପ୍ରଭୁ ତୁମେ ରୁହ ସାଥେ ସାଥେ, ମୋ ଜୀବନ ସାରା ଭୁଲି ସବୁ ଚାଲୁଥିବି, ଭୁଲି ସବୁ ଚାଲୁଥିବୁ ତୁମ ପଛେ ମୋରା ଜୀବନ ସାରା। ପିତା ପରମେଶ୍ୱର, ଆମେ ଆପଣଙ୍କ ପାଖକୁ ଆସୁଛୁ ବାପା। ଆମର ମନର କଥା କାହାକୁ କହିବୁ? ଆମର ଦୁଃଖ କାହାକୁ ଜଣେଇବୁ? ଆମ ସମସ୍ୟା କାହା କତିରେ ପ୍ରକାଶ କରିବୁ? ପ୍ରଭୁ, ଆମେ ଖୋଜୁଛୁ ବେଳେ ବେଳେ କାହାକୁ ଟିକେ ମନ କଥା କହିଥାନ୍ତୁ, କିଏ ଟିକେ ଶୁଣନ୍ତା କି ମୋ ମନ କଥା, କାହାକୁ ମୁଁ ଟିକେ ଜଣାନ୍ତି କି ମୋ ଭିତରେ କେମିତି ଲାଗୁଛି। ଆଇବ କହୁଛନ୍ତି ମୁଁ ରାତି ସାରା ଛଟପଟ ହଉଛି, ମୁଁ ଅପେକ୍ଷା କରୁଛି ସକାଳ କେତେବେଳେ ମୁଁ ଉଠିବି। ପ୍ରଭୁ,
ଧନ୍ୟବାଦ ଦଉଛି। ଆପଣ ମାନଙ୍କୁ ବହୁତ ଜ୍ଞାନ କରିଛନ୍ତି ତାହା ନୁହେଁ ପ୍ରଭୁ, ଆପଣ ଆମ ମାନଙ୍କୁ ଆପଣ ହୃଦୟରେ ଧାରଣ କରିଛନ୍ତି। ଆପଣ ହୃଦୟରେ ଧାରଣ କରିଛନ୍ତି। ପ୍ରତି ଭାରତରେ ଆମର ସବୁ ଯୋଉମାନେ ଦୁଃଖ, କଷ୍ଟ, ନୈରାଶ୍ୟ, ନିବେଦନ ବେଦନା ନେଇ ଯାଉଛନ୍ତି ବାପା, ସମସ୍ତଙ୍କୁ ଆପଣଙ୍କର କ୍ଷୁଦ୍ର ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ସେଇ ଦିନ ଗୁଡିକ ପ୍ରଭୁ ଆମେ ମନେ ପକାଉ, ସେ କଷ୍ଟର ଦିନ ଗୁଡିକ ମନେ ପକାଉ। ଆପଣ ଆମ ସାଥିର ବିନଷ୍ଟ ହେଇଯାଇଥିଲା, ଆପଣ ଆମକୁ ହାତ ଧରି କଢେଇ ଆଣିବା ପରମେଶ୍ୱର ଆଗକୁ ମଧ୍ୟ ଆପଣ କଢେଇ ନେବେ। ଆପଣ ଆମର ହାତ ଛାଡିବେ ନାହିଁ ପ୍ରଭୁ, ଆମେ ବିଶ୍ୱାସ କରୁ। ପ୍ରଭୁ ଯୋଉମାନେ ଦୁଃଖରେ ଯାଉଛନ୍ତି, ଦୁଃଖରେ ବୁଡି ନ ଯାଆନ୍ତୁ ପ୍ରଭୁ, କଷ୍ଟରେ ବୁଡି ନ ଯାଆନ୍ତୁ ପ୍ରଭୁ। ପ୍ରଭୁ ବାହାର କରି ଆଣିବା ପରମେଶ୍ୱର ଆପଣ କରୁ। ପ୍ରଭୁ ଆପଣ ତ ଦୋହଲା କାଦୁଅରୁ ବାହାର କରି ଆଣିବା ପରମେଶ୍ୱର ପ୍ରଭୁ। ଆପଣ ଆମମାନଙ୍କ ତତ୍ପ ନେବା ପରମେଶ୍ୱର। ଧନ୍ୟବାଦ ଦଉଛି ରାଜା, ଧନ୍ୟବାଦ ଦଉଛି। ଆମର ହୀନାବସ୍ଥାରେ, ଆମମାନଙ୍କର ହୀନାବସ୍ଥାରେ ଆମମାନଙ୍କର ଯତ୍ନ ଆପଣ ନେଇଛନ୍ତି। ଆପଣଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ପ୍ରତ୍ୟେକକୁ ଆପଣଙ୍କ ହସ୍ତ ରଖିଲେ। ଆମେ ଯୋଉ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛୁ, ଆମେ ପ୍ରତ୍ୟେକ ଆପଣଙ୍କ ହସ୍ତରେ ସମର୍ପିତ ହଉଛୁ। ପ୍ରତ୍ୟେକକୁ ଦୟା କର ବାପା, ଦୟା କର। ଆଜି ଠାରୁ ଆମେ ଦୁଃଖରେ ବୁଡି ଯିବୁ ନାହିଁ ପ୍ରଭୁ, ଆମେ ଦୁଃଖରେ ପ୍ରଭୁ ବିନଷ୍ଟ ହେବୁ ନାହିଁ ପ୍ରଭୁ। କାରଣ ଆପଣ ଆମକୁ ହୃଦୟରେ ଧାରଣ କରିଛନ୍ତି। ଆପଣ ଆମର ତତ୍ତ୍ୱ ନେବା ପରମେଶ୍ୱର, ଆପଣ ଆମମାନଙ୍କର ବିଷୟରେ ବୁଝିବା ପରମେଶ୍ୱର, ଆପଣ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର। ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ପ୍ରତ୍ୟେକକୁ ଆପଣଙ୍କୁ ବଳବନ୍ତ ହସ୍ତରେ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍। ଆମେନ୍, ଆମେନ୍।